ହେଇଟି କୁଆଡେ ଯିବ ବାହାରୁଛ କି? କୁଆଡେ ଆଉ ଯିବି, କର୍ମକ୍ଷେତ୍ରକୁ ଯିବି ଆଉ, ମାନେ ଅଫିସ ଯିବି। ହଉ ଯାଅ। କାହିଁକି କଣ ହେଲା କି? ଆଜି ଗାଁରେ ମେଳା ବସିଛି, ମେଳା ଆଡେ ଟିକେ ବୁଲିଯିବି ବୋଲି ଭାବୁଥିଲି। ମେଳା ଗଲେ ମୋ ଅଫିସ କେ ଯିବ? ଅଫିସ ଛୁଟି ନାହିଁ। ଆଜି ଅଫିସ ନ ଗଲେ ହବନି କି? ଛୁଟି ନାହିଁ ନା? ଛୁଟି ମିଳିବନି, ଆଉ ଅଫିସ ନ ଗଲେ ଆମ ମ୍ୟାଡାମ ମୋ ମୁଣ୍ଡ ଖାଇଯିବେ। ମଲା ତାଙ୍କୁ ଟିକେ ବୁଝାଇ ଦବ। ନା ମ, ସେ ବୁଝିବେନି, ମୋ ଜୀବନର ଅଧେ ଦୁଃଖ ଟେନସନ କମିଯାଆନ୍ତା ଯଦି ଦି ଜଣ ମହିଳାଙ୍କୁ ମୁଁ ବୁଝାଇ ପାରନ୍ତି। କିଏ ସେ ମହିଳା ଦି ଜଣ? ଅଫିସରେ ସେ ମ୍ୟାଡାମ, ଆଉ ଘରେ ତମେ। କଣ ହେଲା? ମୁଁ ତମ ଟେନସନର କାରଣ? ନାଇଁ ନାଇଁ, କଣ କହିଲ? ମୁଁ ତମକୁ ଦୁଃଖ ଦଉଛି? ଆରେ ନାଇଁ ନାଇଁ, ତମେ କହିବାରୁ ମୁଁ କହିଦେଲି ନା। ତା ମାନେ ମୁଁ ତମକୁ ଟେନସନ ଦଉଛି? ହଉ ତେବେ, ଶାନ୍ତି କିଏ ଦଉଛି ତା ପାଖକୁ ଯାଅ। ଆଲୋ ମା ଚଣ୍ଡୀ, ରାଗ ଶାନ୍ତ କର, ମୁଁ କହୁ କହୁ ମଜାରେ କହିଦେଲି ନା। ଦେଖ ତମେ ସତରେ ବୁଝୁନ। କଣ ବୁଝିବି? ତମେ କହିଲ କାହିଁକି? ହଉ ହଉ, ମୋର ଭୁଲ ହେଇଯାଇଛି। ଶୁଣ, ଆମେ ଦୁହେଁ ଆଜି ମେଳା ଯିବା। କଣ ସତରେ? ମୁଁ ବାହାରିଛି। ଆରେ ନାଇଁ ନାଇଁ, ଏବେ ନୁହଁ, ମୁଁ ଅଫିସରୁ ଆସିଲେ ଆମେ ସନ୍ଧ୍ୟାରେ ଯିବା। ସତରେ ଯିବା ତ? ହଁ ସତରେ ଯିବା, ମୁଁ ଜଲ୍ଦି ଅଫିସରୁ ଚାଲି ଆସିବି, ତମେ ବାହାରିକି ଥିବ। ହଁ ହଁ, ଯାଅ, ମୁଁ ରେଡି ହେଇକି ଥିବି। बस एबे रेडी, मैं आ रहा हूँ लड़कियों, जरा बच के रहना। वो मैं मेला जाऊँ ची। हो जा, जल्दी फिर ऐसे बु। वो तो सजबा जो हूँ चु, कौन जी बु की? हाँ पर मू भी मेला बोली बाकु बाहर ची। हाँ चलते बे, मू तो ते मेला नहीं जी बे। नहीं नहीं, तू तो संग मन घुसो तो जा। तो बापा ऑफिस रो असली मत नहीं कीजिए। ମେଳା ଦେଖିବା ପାଇଁ ପଇସା ଦେ। ମୋ ପାଖରେ ପଇସା ନାହିଁ, ସବୁ ସରି ଯାଇଛି। କାହିଁକି ମିଛ କହୁଛୁ କହିଲ? ବ୍ୟାଙ୍କରୁ ପଇସା ସରିଯିବ ପଛକେ ତୋ ପାଖରେ ପଇସା ସରିବନି, ତୁ ପରା ଆମ ଘରର ଲକ୍ଷ୍ମୀ। ଥାଉ ଥାଉ, ଆଉ ମାଖନ ମରା କଥା କହ ନା, ମ ପଇସା ନାହିଁ ଯା। ବୋଉ କଣ ଯେ ନାଇଁ କରୁଛୁ, ଏଇଥିରେ ଟଙ୍କା ଅଛି ପୁରା 700 ଟଙ୍କା। ଯାହା ହଉ, ମୋର ମେଳା ଖର୍ଚ୍ଚ ହେଇଗଲା। ଆରେ ସେ ଟଙ୍କା ନେଇନି, ମୁଁ ମେଳା ଯିବି ପରା। ବୋ ତୋର ଟଙ୍କା କଣ ହବ ଯେ? ମେଳାରେ କଣ ତୋ ଶ୍ୱଶୁର ବୁଢା ବସିଛି, ମତେ ମାଗଣାରେ ଜିନିଷ ଦବ? ଶ୍ୱଶୁର ବୁଢା ନଥାଉ, ତୋ ସହିତ ମୋ ବାପା ଯାଉଛନ୍ତି ପରା, ଚଳନ୍ତି ଏଟିଏମ୍, ସେ ଥାଉ ଥାଉ ତୋର ଆଉ କଣ ଅଭାବ ହବ ଯେ, ମୁଁ ଯାଉଛି। ଆରେ ଶୁଣ ଶୁଣ, 200 ଟଙ୍କା ନେଇକି 500 ଟଙ୍କା ମତେ ଦେଇକି ଯା। ନାଇଁ ନାଇଁ ହବନି, 200 ଟଙ୍କା ମୁଁ କଣ କରିବି, ମୋ ଏ ସବୁ ତକ ମୋର। କଣ ସାଙ୍ଗମାନେ ସବୁ ରେଡି ତ? ବୋଲେ ଆମେ ପୁରା ରେଡି ବା। ମେଳା ଖର୍ଚ୍ଚ ପାଇଁ ସବୁ ବେଶୀ ବେଶୀ ଟଙ୍କା ଆଣିଛ ତ? ଖରା ଟଙ୍କା କଣ ହବ ଯେ, ଆମେ ତ ମେଳା ବୁଲିବା, ଦୋକାନ ସବୁ ଦେଖିବା, ଆଉ ସୁନ୍ଦରୀ ସୁନ୍ଦରୀ ଝିଅ ମାନଙ୍କୁ ଲାଇନ ମାରିବା। ମ ଆଉ ମେଳାକୁ ଯୋଉ ଖାଇବା ଦୋକାନ ସବୁ ଆସିଛି, ସେ ସବୁ ଦୋକାନ ଆଗରେ ଛିଡା ହେଇ କଣ ଖାଲି ଶୁଙ୍ଘିବ, କିଛି ଖାଇବନି। ହରା ହେଇଥିପାଇଁ ତୁ ଅଛୁ ବା। ବୋଲେ ରାଇଟ ବା, ମେଳାରେ ଯାହା ବି ଫାଷ୍ଟ ଫୁଡ୍ ଖାଇବା, ଆଉ ସେଇ କଥା ଗାଲୁଆ ତୁ ବୁଝିବୁ ବା। ହଁ ବେ, ମୋର ଆଉ କାମ କଣ ଯେ, ବୋଉ ପାଖରୁ କେତେ କଷ୍ଟରେ 700 ଟଙ୍କା ଆଣିଛି, ସେ ସବୁ ତମକୁ ଦେବିନି ଆଉ କାହାକୁ ଦେବି। ହରା ଖିଆ ପିଆ କଥା ମେଳାରେ ଦେଖାଯିବ, ଏବେ ଚାଲ। ମ ବୋଲେ 2-3 ବର୍ଷ ହେଲା ମେଳା ହେଇନଥିଲା, କିନ୍ତୁ ଏଥର ମେଳାଟା ପୁରା କେରକେରା ହେଇଯିବା। ଏବେ ମେଳାରେ ସୁନ୍ଦରୀ ଝିଅମାନେ କୁଆଡ଼େ ଗଲେ, ଆମକୁ ଦେଖି ଲୁଚି ଗଲେ ନା କ'ଣ, କାହିଁ କାହିଁ ଦେଖା ଯାଉନାହାନ୍ତି ବେ। ହାରା ଭିତରକୁ ଚାଲ, ଏବେଠୁ ଛାନିଆ ହଉଛ କ'ଣ ଯେ। ଏମିତି ବହୁତ ପ୍ରକାର ସାଉଣ୍ଡ ବାହାର କରି ହବ। ଆଚ୍ଛା, କିନ୍ତୁ କେମିତି? ଏଥିରେ ବଟନ ଅଛି, ଯୋଉ ସାଉଣ୍ଡ ବାହାର କରିବ ସେଇ ବଟନ ଚିପିକି ଫୁଙ୍କିଲେ ବାଜିବ। ଆରେ ବା, ବହୁତ ବଢିଆ ତ, ଏଇଟା କେତେ ଟଙ୍କା?
ମାତ୍ର 100 ଟଙ୍କା ଆଜ୍ଞା। ହଁ ହଁ ମତେ ଗୋଟେ ଦିଅ। ହରା ପାଇଁ କାଳେ ତୁ କ'ଣ କରିବୁ କିରା? ଆରେ ଥାଉ ଗୋଟିଏ ବଜେଇବା, ଭଲ ଲାଗିବ। କାନ ତଡା ପକେଇ ଦଉଚ ଏଣ୍ଟି? ଏଇଟା ପିଏକାଳି ପରେ ବଜାଉଛି। ପିଏକାଳି ବଜାଉ କି ମେକାଳି ବଜାଉ, ଏଠି ବଜାଉନି। ଏଇଠି ବଜେଇବିନି ତ ଆଉ କୋଉଠି ବଜେଇବି? ତମ ଘରେ ଯାଇ ବଜେଇବ। ତମେ ତ ଭଲ କଥା କହୁଛ, 100 ଟଙ୍କା ଦେଇକି ପିଏକାଳି କିଣିଛି, ମେଳାରେ ନ ବଜେଇଲେ ଲୋକେ ଜାଣିବେ କେମିତି? ଆଜିକାଲି ପିଲାଙ୍କୁ କହି ପାରିହବନି। ଚାଲଲ ମାଳତୀ, ଆମେ ଏଠୁ ଯିବା। ବୋଲି ନାଇଁ ବା ଏଣ୍ଟି, ଆପଣ ଜିନିଷ କିଣନ୍ତୁ, ଆମେ ଯାଉଛୁ। ତମେ ବହୁତ ବଡ ହେଇଗଲଣି। ସତରେ ନା କଣ? ହଁ ସତରେ, ତମେ ବାହା ହେଇଥିଲେ ତମର ଛୁଆ ପିଲା ଏବେ ପେଁକାଳି ବଜାଇଥାନ୍ତେ। ମୁଁ ତ ଚାହୁଁଛି ମୋ ପିଲା ପେଁକାଳି ବଜାଉ, କିନ୍ତୁ ମତେ କେହି ବାହା ହଉନାହାନ୍ତି। ତମେ ସିଙ୍ଗିଲ ଅଛ ତ ଆସୁନ, ଆମେ ଦୁହେଁ ବାହା ହେଇଯିବା। ଇଡିଅଟ୍, ନନସେନ୍ସ। ଥ୍ୟାଙ୍କ୍ ୟୁ ଆଣ୍ଡ ସେମ୍ ଟୁ ୟୁ। ଏ ବାବୁ, ଟିକେ ଶୁଣିଲ କଣ ହେଲା? କଣ ଏଟା ଅଭଦ୍ର ବୋଲି ଭଜଉଛ? ତମ ପାଇଁ ମୋ ଚା ପ୍ଲେଟ ଟା ଗଳି ପଡିଲା। ବଜେଲି ତ କଣ ହେଲା, ତମେ ଭଲକି ପ୍ଲେଟ ଧରି ନଥିଲ କାହିଁକି? ବୁଲି ରାଇଟ ବା, ଆଉ ତମେ ଭଲରେ ପ୍ଲେଟ ଧରିଥିଲେ ପଡି ନଥାନ୍ତା ବା। ହେରା ନଳ କୁପର ଜଳ, ଏ ଯା ଏ ଯା ଜିନିଷ ନିଜେ ସମ୍ଭାଳ, ଚାଲ ଆମେ ଯିବା। ବୋଲେ ମେଳା ବୁଲି ବୁଲି ଥକି ଗଲେଣି ବା, ଏବେ ଚାଲ ଘରକୁ ପଳେଇବା। ହଁ ତୁ ଏଠି ରହ, ଛୁଞ୍ଚି ଆଉ ମୁଁ ବାଇକ ନେଇ ଆସୁଛୁ। ଓ ନୋ, ଆରେ ଆମ୍ବୁଲାନ୍ସ ଆସୁଛି ରେ, ସବୁ ରାସ୍ତାରୁ ହଟି ଯାଅ। ରାସ୍ତା ଖାଲି କର, ରାସ୍ତା ଖାଲି କର, ଆମ୍ବୁଲାନ୍ସ ରାସ୍ତା ଦିଅ। ତମେ ଆମ୍ବୁଲାନ୍ସ ଆସୁନଥିଲ, ତମେ ଦୁଇ ଜଣ ଏ ପେଁକାଳି ବଜେଇକି ଆସୁଥିଲ। କାହିଁକି କଣ ହେଲା କି? ଏଇ ରେ ଗାଲୁଆ, ତୁ ଏଇଟା ପିଲାଙ୍କ ଭଳିଆ ବଜେଇ କାହିଁକି ଲୋକଙ୍କୁ ହଇରାଣ କରୁଛୁ? ମୁଁ କଣ ଏକା ବଜାଉଛି କି? କେତେ ପିଲା ତ ବଜାଉଛନ୍ତି? ସେମାନେ ତ ପିଲା ଲୋକ, ତୁ ଏତେ ବଡ ହେଲୁଣି କଣ ଏମିତି ପିଲାଙ୍କ ଭଳିଆ ହଉଛୁ? ଏ ପିଲା ସେତେବେଳଠୁ ପେଁକାଳି ବଜେଇ ଆମକୁ ହଇରାଣ କରୁଛି, କହିବାରୁ ଇଆଡୁ ସିଆଡୁ କହୁଛି। ଇରେ ଗାଲୁଆ, ଏସବୁ କଣ ଭଲ କଥା? ଆମ ଗାଁରେ ମେଳା ହଉଛି, ପାଖ ପାଖ 5 ଖଣ୍ଡ ଗାଁରୁ ଲୋକ ଆସିଛନ୍ତି, ତୁ କଣ ଲୋକଙ୍କୁ ଏମିତି ହଇରାଣ କରିବୁ? ପେଁକାଳିଟା ବଜାଉଥିଲି, ମୁଁ କଣ ଜାଣିଥିଲି ଲୋକ ହଇରାଣ ହେବେ? ହଁ ମୁଁ ଆସୁଛି, ତମେ ତମର ଭଲରେ ମେଳାର ମଜା ନିଅ। କଙ୍କଡ଼ା ଆ ବସ୍ ବି ଆମେ ଯିବା। ଲୋକମାନଙ୍କ କଥା ଶୁଣି ମୋ ମୁଣ୍ଡଟା ପୁରା ଖରାପ ହେଇଗଲା। ଆରେ ତେବେ ମୁଁ ଠିକ କରିବା ପାଇଁ ଆଜି ରାତିରେ ଗୋଟେ ପାର୍ଟି ହେଇଯାଉ। ବୋଲି ରାଇଟ ବା, ଆ ଚିକେନ ଚପ୍ ତ ନାଲି ପାଣି ମର ଟିକେ ହଉ। ହଁ ହଁ ଠିକ ଅଛି, ଆଜି ରାତିରେ ତେବେ ହବ, ବିକଳାକୁ ଖବର ଦେଇଦବା। ଭାଇମାନେ ଭାଇମାନେ, ଅନର୍ଥ ହେଇଗଲା, ଅନର୍ଥ ହେଇଗଲା। ଆମ ମନ୍ଦିରର ଠାକୁରଙ୍କ ଗହଣା ସବୁ କିଏ ନେଇଯାଇଛି, ଆଉ କିଛି ନାହିଁ। ଏଇଠି ତ ଆମେ ସବୁ ଅଛୁ, ଏବେ ନେଲା କିଏ? ସନ୍ଧ୍ୟା ଆରତୀ ସମୟରେ 2 ଜଣ ଅଲଗା ଅଲଗା ଲୋକ ମନ୍ଦିର ଭିତରକୁ ପଶିଥିଲେ, ଲାଗୁଛି ସେଇ 2 ଜଣ ଚୋର। ତାହେଲେ ସେମାନେ ବେଶୀ ଦୂର ଯାଇନଥିବେ, ଏଇଠି କୋଉଠି ଥିବେ ଖୋଜ। ଆରେ ହଁ ହଁ ହଁ, ଚାଲ ସମସ୍ତେ ଖୋଜିବା। ବୋଲେ ଯାହା ବି କୁହ, ଆଜି ଭୋଜିଟା ମଜା ଆସିଗଲା ବା, ଆଉ ପୁରା କେରକେରା। ଚିକେନ ରୋଷେଇଟା କେମିତି ହେଇଥିଲା? ବୋଲେ ପୁରା କେରକେରା ବା, 1 ନମ୍ବର। ମୋ ବାହାଘରକୁ ରୋଷେଇଆ ଆଉ ଡାକିବିନି, ତୁ ରୋଷେଇ କରିବୁ ବା। ମୁଁ ଯଦି ରୋଷେଇ କରିବି ତେବେ ତୋ ବାହାଘରରେ ନାଚିବ କିଏ ଯେ? ହେରା ଶୁଣିଲ ଶୁଣିଲ, ଏସେ ପଡିକିରା ପାର୍ଟି ସବୁ ଯିବ। ଭାଇ, ଆମେ ମନ୍ଦିରର ଗହଣା ତ ଚୋରି କରିକି ନେଇ ଆସିଲେ, କିନ୍ତୁ ଗାଁ ଲୋକ ସବୁ ଜାଣିଗଲେଣି, ଏବେ ଆମେ କଣ କରିବା? ମୁଁ ବୁଝିପାରୁନି ଆମେ କଣ କରିବା। ଗାଁରୁ ବାହାରିବା ପାଇଁ ଗୋଟିଏ ରାସ୍ତା, ସେପଟେ ଲୋକ ଘେରିଛନ୍ତି। ଗୋଟେ କାମ କରିବା, ଆମେ ଏଠି ଲୁଚିକି ରହିବା, ଲୋକେ ସବୁ ଗଲେ ଆମେ ଯିବା।
ଏମାନେ ତ ଆମ ଗାଁ ମନ୍ଦିରର ଗହଣା ସବୁ ଚୋରି କରିଛନ୍ତି। ଚାଲ ତାଙ୍କୁ ଧରିବା। କିନ୍ତୁ ତାଙ୍କ ପାଖରେ ଚୋରି ଭୁଜାଲି ଅଛି, ତାଙ୍କ ପାଖକୁ ଯିବ କିଏ? ଯିବ କିଏ ମାନେ? ଆରେ ତୁ ପରା ଅଛୁ ଆମ ହିରୋ, ଆଉ ତୁ ଯିବୁ? ପାଗଳ ନା କଣ, ମୁଁ ଯିବିନି। ମୋ ଜୀବନ ବହୁତ ମୂଲ୍ୟବାନ, ତା ଛଡା ମୁଁ ମରିଗଲେ ମୋ ବାପା ବୋଉଙ୍କ ସ୍ୱପ୍ନ କିଏ ପୁରା କରିବ? ତୋ ବାପା ବୋଉଙ୍କର ତୁ କି ସ୍ୱପ୍ନ ପୁରା କରିବାକୁ ଚାହୁଁଛୁ କିରେ? ମୁଁ ବାହା ହେଇ ତାଙ୍କୁ ନାତୁଣୀଟିଏ ଦେବି। ତାହେଲେ ଚୋରଙ୍କ ପାଖକୁ କିଏ ଯିବ? କାକଡ଼ା ତୁ ଯା, ତୁ ମୋଟା ବଡି ବିଲ୍ଡର, ତୋ ସହିତ ସେମାନେ ପାରିବେନି। ବୋଲି ନାଇଁ ବା, ମୋତେ ଛୁରୀ ଭୁଜାଲିକୁ ଭାରି ଡର, ମୁଁ ପାରିବିନି ବା। ତାହେଲେ ଛୁଞ୍ଚି ତୁ ଜାଣୁ, ସେ ଚୋରମାନଙ୍କୁ ଧର, ଆଉ ତାପରେ ତୁ ରାତାରାତି ହେଇଯିବୁ ଆମ ଗାଁର ହିରୋ। ଆରେ ନାଇଁ ମ, ଏ ମୋତେ ସେ ହିରୋ ଫିର ହବାର ନାହିଁ, ଏ ମୋ ବଡିକୁ ସେ ହିରୋ ରୋଲ୍ ବି ସୁଟ୍ କରିବନି, ଏ ମୁଁ କମେଡିଆନ୍ ଅଛି, ଭଲ ଅଛି ମ। ତାହେଲେ ତାଙ୍କୁ ଧରିବ କିଏ? ମୁଁ ବିକଳା, ତୁ ଯା ବା, ଆଉ ସେମାନଙ୍କୁ ଧରିବନି ଯେ ଆମ ଗାଁର ହିରୋ। ଆରେ ନାଇଁ ନାଇଁ ନାଇଁ, ମୋର ପିଲା ଛୁଆ ପରିବାର, ମୋର କିଛି ହେଇଗଲେ ମୋ ଛୁଆ ମାଇପ ସବୁ ଅନାଥ ହେଇଯିବେ। ହେଲା ତାହେଲେ କିରା, ସେ ଚୋର ମାନେ ଆମ ଗାଁ ମନ୍ଦିରର ଗହଣା ସବୁ ନେଇ ଚାଲିଯିବେ, ଆଉ ଆମେ ଏମିତି ଦେଖିକି ରହିଯିବା କି ମ? ନାଇଁ ନାଇଁ, ବାହୁବଳରେ ନହେଲେ ନାଇଁ, ବୁଦ୍ଧି ବଳରେ ଆମେ ତାଙ୍କୁ ଧରିବା। ବୋଲେ କେମିତି ବା? ଦେଖ ଏଥିରେ ମୁଁ ପୋଲିସ ସାଇରନ୍ ବଜେଇବି, ତାପରେ ଦେଖ କଣ ହଉଛି। ଭାଇ ଏବେ ଆମେ କଣ କରିବା? ପୋଲିସ ଆସୁଛି, ଚାଲୁ ଚାଲୁ ଏଇଠୁ ଆମେ ପଳେଇବା। দেখো এই দুই জন চোর, ধরো ধরো ধরো। আগ দেখো সবু গহনা আছে না নাই? হ্যাঁ হ্যাঁ, এতে সবু গহনা আছে, মারো মারো এই চোর মানুকু। নাই নাই, আইন কো হাত কো নবানি, পুলিশ গাড়ি আসুতলা কোড়ে গলা। বলে পুলিশ গাড়ি কোঠু আছে ও বা, এটা আমো গালুয়া পে কালি বজাউতলা না। যা হো, গালুয়া পাই আমো মন্দিরর সবু গহনা আমি পাই গলে। আজ্ঞা, ମୁଁ ପେଁକେଳି ବଜାଉଥିଲି ବୋଲି ତମେ ମୋତେ ଗାଳି ଦଉଥିଲ, ଏବେ ଦେଖିଲ ମୁଁ ମୋ ପେଁକେଳି କେମିତି ବଜେଇଲି। ହଉ ହଉ ହଉ, ତାହେଲେ ତୁ ଆଉ ଥରେ ପେଁକେଳି ବଜା।